ଅଧିକାଂଶ ଲୋକ ରିଠା ଫଳକୁ କେବଳ କେଶ ସଫା କିମ୍ବା କେଶଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ବ୍ୟବହାର କରିଥାନ୍ତି, କିନ୍ତୁ କେବଳ କେଶ ପାଇଁ ନୁହେଁ, ବରଂ ଅନେକ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରିବେ ରିଠା ଫଳ। ରିଠାକୁ ସୋପ୍ ନଟ୍ସ ମଧ୍ୟ କୁହାଯାଏ। ଘରକୁ ସଫା କରିବା ପାଇଁ ରିଠା ଫଳକୁ ବ୍ୟବହାର କରିପାରିବେ। ଆସନ୍ତୁ ଜାଣିବା କେଉଁ କେଉଁ କାର୍ଯ୍ୟରେ ରିଠା ଫଳକୁ ବ୍ୟବହାର କରିପାରିବେ। ଘରର ଝରକାକୁ ସଫା କରିବାକୁ ଚାହୁଁଥିଲେ ରିଠା ଫଳର ପାଣିକୁ ସାଧା ପାଣିରେ ମିଶାଇ ଏକ ସ୍ପ୍ରେ ବୋତଲରେ ରଖିଦିଅନ୍ତୁ। ଏହାକୁ ଝରକାରେ ସ୍ପ୍ରେ କରିବା ପରେ କପଡ଼ାରେ ପୋଛି ଦିଅନ୍ତୁ। ରୂପା ଗହଣା କଳା ପଡ଼ିଯାଇଥିଲେ ଏହାକୁ ଆପଣ ରିଠା ପାଣିରେ ସଫା କରିପାରିବେ, ଫଳରେ ରୂପା ଜିନିଷ ଚକ୍ଚକ୍ କରିବ। ରିଠାକୁ ଏକ ନ୍ୟାଚୁରାଲ ହ୍ୟାଣ୍ଡୱାଶ ବୋଲି କୁହାଯାଏ। ଏହାକୁ ଆପଣ ହାତ ଧୋଇବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଅଧିକ ଦିନ ରଖିବା ପାଇଁ ସେଥିରେ ଆପଣ ଲେମ୍ବୁ ରସ ମିଶାଇ ପାରିବେ। ଗାଲିଚାରେ ଲାଗିଥିବା ଦାଗକୁ ସଫା କରିବା ପାଇଁ ରିଠା ଫଳକୁ ବ୍ୟବହାର କରିପାରିବେ। ରିଠା ପାଣିକୁ ଦାଗ ଲାଗିଥିବା ଜାଗାରେ ସ୍ପ୍ରେ କରିବା ପରେ ଏହାକୁ ଖରାରେ ରଖିଦିଅନ୍ତୁ। ଦାଗ ଆପେ ଆପେ ଗାଏବ ହୋଇଯିବ। ଯଦି ଆପଣଙ୍କ ଘରେ କୌଣସି ପୋଷା ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ ଗାଧୋଇବା ପାଇଁ ଆପଣ ରିଠା ଫଳର ମଧ୍ୟ ବ୍ୟବହାର କରିପାରିବେ।